କବିତାର ଶୀର୍ଷକ ରାତି ବସ୍। ବାଜି ଉଠିଲାଣି ଜୁନିୟର କଲେଜ ପାଖରେ ଥିବା ଗୁପ୍ତ ରୋଗର ଚେରମୂଳି ଚିକିତ୍ସା ତମ୍ବୁର ମାଇକ୍। ବାଜି ଉଠିଲାଣି ଜୁନିୟର କଲେଜ ପାଖରେ ଥିବା ଗୁପ୍ତ ରୋଗର ଚେରମୂଳି ଚିକିତ୍ସା ତମ୍ବୁର ମାଇକ୍। ରାତି ବସ୍ ଏଇମାତ୍ର ଷ୍ଟାଣ୍ଡରେ ଲାଗିଲା। ବାବୁ, ପଇସାଟେ ମିଳୁ ବାବୁ। ଦରଖୋଲା ଝରକା ସେପଟେ ଦି ଚାରିଟା ରେଖାହୀନ ହାତର ପାପୁଲି। ରାତି ବସ୍ ଏଇମାତ୍ର ଷ୍ଟାଣ୍ଡରେ ଲାଗିଲା। ବାବୁ, ପଇସା ମିଳୁ ବାବୁ। ଦରଖୋଲା ଝରକା ସେପଟେ ଦି ଚାରିଟା ରେଖାହୀନ ହାତର ପାପୁଲି। ଏତେବେଳେ ସିଦ୍ଧାର୍ଥର ବସ୍ରୁ ଓହ୍ଲେଇବା କଥା। ଏତେବେଳେ ସିଦ୍ଧାର୍ଥର ବସ୍ରୁ ଓହ୍ଲେଇବା କଥା ଆଉ ଅଧ କିଲେ ମିକ୍ସଚର ପ୍ୟାକେଟଟାଏ ଧରି ତା ସମ୍ପର୍କୀୟା ଭଉଣୀର ଶାଶୁଘର ଯିବା କଥା। ଏତେବେଳେ ସୁଲଗ୍ନାର ଅନେକ ଦିନ ପରେ 4 ଦିନ ଛୁଟି ହେତୁ ଘରକୁ ଫେରିବା କଥା। ଅଥଚ ସେମାନେ ଫେରାର ହେଇଗଲେ। ବଡ଼ ଅସୁବିଧା। ସୁଲଗ୍ନାର ବାପା ଏବେ ଆଉ କେମିତି କହିବେ, ଝିଅ ଆମ ଏକଦମ ସୁନା, ସେସବୁ ବାଜେ ପ୍ରେମ ଫ୍ରେମର ଧାର ଧରେନି? ସିଦ୍ଧାର୍ଥର ସମ୍ପର୍କୀୟ ଭଉଣୀର ପିଲାମାନେ ଏବେ ଆଉ ମିକ୍ସଚର କେମିତି ଖାଇବେ? ସୁଲଗ୍ନାର ବାପା ଏବେ ଆଉ କେମିତି କହିବେ, ଝିଅ ଆମ ଏକଦମ ସୁନା, ସେସବୁ ବାଜେ ପ୍ରେମ ଫ୍ରେମର ଧାର ଧାରେନି? ସିଦ୍ଧାର୍ଥର ସମ୍ପର୍କୀୟ ଭଉଣୀର ପିଲାମାନେ ଏବେ ଆଉ କେମିତି ମିକ୍ସଚର ଖାଇବେ? ବଡ଼ ଅସୁବିଧା। କିଛି ଭାବିଲେନି ସେମାନେ, ଫେରାର ହେଇଗଲେ ରାତି ବସ୍ ଷ୍ଟାଣ୍ଡରେ ଲାଗିବା ପୂର୍ବରୁ। ରାତି ବସ୍ ଷ୍ଟାଣ୍ଡରେ ଲାଗିଲା ପରେ, ସବୁ ଲୋକ ଆଖି ମଳି ମଳି ଓହ୍ଲେଇ ଯିବା ପରେ, କ୍ଲିନର ଟୋକା କପେ ଚା ଆଉ ବିଡ଼ିଟେ ମାରି ସାରିଲା ପରେ 33 ନମ୍ବର ସିଟ୍ ତଳୁ ବ୍ୟାଗ୍ଟେ ପାଇଲା। ରାତି ବସ୍ ଷ୍ଟାଣ୍ଡରେ ଲାଗିଲା ପରେ, ସବୁ ଲୋକ ଆଖି ମଳି ମଳି ଓହ୍ଲେଇ ଯିବା ପରେ, କ୍ଲିନର ଟୋକା କପେ ଚା ଆଉ ବିଡ଼ିଟେ ମାରି ସାରିଲା ପରେ 33 ନମ୍ବର ସିଟ୍ ତଳୁ ବ୍ୟାଗ୍ଟେ ପାଇଲା। ସେ ବ୍ୟାଗ୍ ସୁଲଗ୍ନାର ନା ସିଦ୍ଧାର୍ଥର? ଯାହାର ହଉ, ଏବେ ତ ଏକା କଥା ନା। ସେ ବ୍ୟାଗ୍ ଯାହାର ହଉ, ଏବେ ତ ଏକା କଥା ନା। ରାତି ବସ୍ ଆଜି ସନ୍ଧ୍ୟା ଯାଏ ଷ୍ଟାଣ୍ଡରେ ଅଛି। ରାତି ବସ୍ ଆଜି ସନ୍ଧ୍ୟା ଯାଏ ଷ୍ଟାଣ୍ଡରେ ଅଛି। ସୁଲଗ୍ନା ଆଉ ସିଦ୍ଧାର୍ଥ କ'ଣ ଫେରିବେ ବ୍ୟାଗ୍ ନେବା ପାଇଁ? ଧନ୍ୟବାଦ।